ଆପଣ ଦେଖିବେ ଯେତେବେଳେ ରଥ ବଡ଼ଦାଣ୍ଡ ଉପରେ ଗଡ଼ିବ ସେତେବେଳେ ପ୍ରଭୁଙ୍କର ଅଙ୍ଗସ୍ପର୍ଶ ପବନ ବାଜି ମଧ୍ୟ ଟିକିଏ ପଳେଇ ଆସେ ନା ତାର ମନେ ପଡ଼େ ତାର ଘରେ ଥିବା ଧର୍ମପତ୍ନୀ ନା ଘରେ ଥିବା ପୁତ୍ର ନା ଏ ସଂସାରର ମୋହ ଏ ସମସ୍ତଙ୍କୁ ପରିତ୍ୟାଗ କରି ପ୍ରଭୁଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରେ। ଏଇ ତ ଶ୍ରୀକ୍ଷେତ୍ର, ଏଇ ତ ପ୍ରଭୁଙ୍କର ମାହାତ୍ମ୍ୟ। ହେ ପ୍ରଭୁ କାଳିଆ ଶାନ୍ତ, ଆଜି ଆପଣ ସେ ଲୀଳାକୁ ସମ୍ପାଦନ କରିବା ପାଇଁ ବଡ଼ଦାଣ୍ଡ ଉପରେ ଆପଣଙ୍କର ଗଡ଼ିବ ଏହି ରଥାରୂଢ଼ ହୋଇ ଆପଣ ଏ ଅନେକ ଭକ୍ତମାନଙ୍କୁ ଉଦ୍ଧାର କରିବେ। ଏବଂ ଏଇ ରଥ এই ଆପଣ ଯେଉଁ ଆପଣ ଦେଖୁଛନ୍ତି ନବାଦିନାତ୍ମକ ରଥଯାତ୍ରା, ଏ ରଥଯାତ୍ରା ଅନେକ ସାମଞ୍ଜସ୍ୟ ରହିଛି ଭକ୍ତମାନଙ୍କ ସହିତ। ଦାସିଆ ବାଉରୀ ମଧ୍ୟ ଏହି ରଥଯାତ୍ରାରେ ନଡ଼ିଆ ଦେବାର ମଧ୍ୟ ପ୍ରମାଣ ମିଳନ୍ତି। କାରଣ ସେଦିନ କହିଥିଲେ କହିଲେ ପ୍ରଭୁ ଯଦି ପ୍ରକୃତରେ ତୁମେ ଭକ୍ତର ଭଗବାନ, ଯଦି ପ୍ରକୃତରେ ଭକ୍ତମାନଙ୍କ ହାତରୁ ଆପଣ ନିଅ ରଥେ ଦେଖିଲା ଜଗନ୍ନାଥ, ରଥେ ଦେଖିଲା ଜଗନ୍ନାଥ। ସେଦିନ ଏଇ ରଥାରୂଢ଼ ହେଇ ପ୍ରଭୁ ତା ହାତରୁ ନଡ଼ିଆ ନେଇ ଯାଇଥିଲ। ଏଇ ରଥାରୂଢ଼ ସମୟରେ ଦିଗ୍ବିଜୟ କରିଥିବା ଧର୍ମର ଶଙ୍କରାଚାର୍ଯ୍ୟ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମତେ ସେଇ କଥା କହିଲେ, ରଥାରୂଢ଼ ଗଛନ ପଥି ମିଳିତ ବୁଧେବ ପଟଳେଇ। ଏ ରଥାରୂଢ଼ ହେ ପ୍ରଭୁ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ରଥରେ ପ୍ରଭୁ ଆପଣଙ୍କୁ ଦର୍ଶନ କଲା ପରେ ଏ ଜୀବର ଆଉ ପୁନର୍ଜନ୍ମ ହୁଏନି ବୋଲି ଶାସ୍ତ୍ରକାର ମାନ ପ୍ରମାଣ ଦିଅନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚାହାଣୀ ମଣ୍ଡପ ଦର୍ଶନ କରୁଥିଲେ। ଏ ଚାହାଣୀ ମଣ୍ଡପରେ ରଥ ପ୍ରତିଷ୍ଠା ହେବାର ସମସ୍ତ ସୁସ୍ଥିର ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରପୂତ ଜଳ ଏବଂ ରଥକୁ ପ୍ରତିଷ୍ଠା କରାଯାଏ। ଆପଣ ଦେଖିବେ এই ଘୋଷ ଯାତ୍ରା ବର୍ତ୍ତମାନ ଆମର ଦୃଶ୍ୟମାନ ହେଉନଥିଲେ ମଧ୍ୟ ଶ୍ରୀମନ୍ଦିରର ନୀତି ଯାହା ଭିତରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି। ଆଉ କିଛି ସମୟ ପରେ ପହଣ୍ଡି ବିଜୟ କରିବେ ପ୍ରଭୁ। ଏ ପହଣ୍ଡି ବିଜୟରେ ସୁଦର୍ଶନଂ ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ର ତତପର ସୁଭଦ୍ରା ଚ ତତ ନିତ୍ୱା ଜଗଦୀଶ ସୁରେଶ୍ୱର। ପ୍ରଥମେ ସୁଦର୍ଶନ ସୁଦର୍ଶନ ପ୍ରଥମେ ଗତି କରିବେ। ଆଜି କିଭଳି ଭାବରେ ବିଦ୍ୟୁତ ଗତି ବେଗରେ ବଳିଷ୍ଠ ଦୈତାପତି ମାନଙ୍କର ସ୍କନ୍ଧରେ ବିଜେ କରି ସୁଦର୍ଶନ ରଥାରୂଢ଼ ହେବେ। କେଉଁ ରଥରେ ହେବେ ନା ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥରେ ବିଜୟ କରିବେ। ପ୍ରଥମେ ହେଉଛି ସୁଦର୍ଶନ, କାରଣ ସୁଦର୍ଶନ କାରଣ ପ୍ରଭୁ ଆଗ ପଠେଇ ଦିଅନ୍ତି, କହିଲେ ଆରେ ତୁମେ ଯାଅ ତୁମେ ଦେଖିବ ସୁଦର୍ଶନ। ଯଦି ଆମେ ବିଚାର କରିବା ଉତ୍ତମ ଦର୍ଶନ ଟିକେ ଆଗେ ପ୍ରଥମ ପରିଷ୍କାର କରିବା ଦରକାର। ଏ ଜୀବର ପ୍ରଥମ ଦର୍ଶନଟା ଟିକେ ଉତ୍ତମ ହେବା ଦରକାର। ଜୀବ ଯଦି ଦର୍ଶନ ଉତ୍ତମ ନ ହୁଏ ଇଏ ଜୀବ ଇଏ ସଂସାରରେ ପତିତ ହେଇଯିବ। କାରଣ ଇଏ ରଥ ଗଡ଼ୁଛି ନା କେଉଁଠୁ ଗଡ଼ୁଛି ନା ଜୀବନର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ସଂସାର ବଡ଼ଦାଣ୍ଡ ଉପରେ ଇଏ ରଥ ସଦାବେଳେ ଗଡ଼ି ଚାଲୁଛି, ସଦା ସର୍ବଦା ଗଡ଼ି ଚାଲୁଛି। ଏହି ରଥରେ ଆଜି ପ୍ରଭୁ ବିଦ୍ୟମାନ ଅଛନ୍ତି। ଆଉ ଯେଉଁଦିନ ଏ ରଥରୁ ପ୍ରଭୁ ଆତ୍ମାନାଂ ରଥିନାଂ ବିଧି ଶରୀର ରଥମେବତୁ, ଏ ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି ଏ ରଥରେ। ଏ ଯେଉଁଦିନ ଏ ରଥରେ ପ୍ରଭୁ ଆଜି ବସିବେନି, ସବୁଦିନ ବସିଛନ୍ତି ଚିନ୍ତା କରିବା। ଅଭେଦ ପ୍ରତ୍ୟୟଦସ୍ତୁ ଜୀବସ୍ୟ ପରମାତ୍ମନେ ସବିଧେୟ ବିଜ୍ଞେୟ ବେଦତନ୍ତ୍ରାଭିର୍ଣମତ ଅନୁସାରେ ପ୍ରଭୁ ସଦା ସର୍ବଦା ଏ ରଥ ଉପରେ ବିରାଜମାନ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ବଡ଼ଦାଣ୍ଡ ଉପରେ ଜନସମାଗମ ହେଲେଣି। ଆହା ହା କେତେ ସୁନ୍ଦର ଦୃଶ୍ୟ, ହୋ ହୋ କେତେ ସୁନ୍ଦର ଭାବରେ ଦେଖନ୍ତୁ ନର୍ତ୍ତକୀମାନେ ନିଜର ନୃତ୍ୟ କଳା ପ୍ରଦର୍ଶନ କରୁଛନ୍ତି। ଜଣଙ୍କ ସ୍କନ୍ଧରେ ଅନ୍ୟ ଜଣ ଏବଂ ଆହା ଦେଖାଗଲେଣି ପ୍ରଭୁ କର୍ପୂର ଗୌରମ କରୁଣାବତାରମ୍ ସଂସାର ସାରମ୍ ଭୁଜଗେନ୍ଦ୍ରହାରମ୍ ସଦା ବସନ୍ତମ୍ ହୃଦୟାର ବିନ୍ଦେ। ମସ୍ତ ଗଜ ସମ ସତେ କି ଗୋଟିଏ ନିରୀହ ଚାହାଣୀରେ ମହାପ୍ରଭୁଙ୍କର ମସ୍ତକରେ ଟାହିଆ ନାହିଁ, ମାତ୍ର ମହାପ୍ରଭୁଙ୍କର ଇଏ ଅପୂର୍ବ ବେଶ ମଧ୍ୟ ଦୁର୍ଲଭ। ଆମେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଦେଖିଥାଉ ସେ ରାଜରାଜେଶ୍ୱର ମଣିମା ସଦା ସର୍ବଦା ମସ୍ତକରେ ଶିରଭୂଷଣ ସ୍ୱରୂପ ଟାହିଆକୁ ପରିଧାନ କରିଥାନ୍ତି। ଆଜି ମହାପ୍ରଭୁଙ୍କର ମସ୍ତକରେ ସେଇ ସୁନ୍ଦର ଟାହିଆ ନାହିଁ ସତ, ମାତ୍ର ମହାପ୍ରଭୁ ଆଜି ହସୁଛନ୍ତି। ହସି ହସି ସତେ ଯେପରି ସମଗ୍ର ବିଶ୍ୱ
ध्वनि निरंतरे दुलु दुलु होई दुलुकी पड़ती पाट मुजली उपरे। महाप्रभु जितेबाला आसुचंती दुलु दुलु होई दुलुकी पड़ुछंती, कारण ए भूमि जदि महाप्रभु न चाहिए तांकर भार मध्य समर्थ करि पारिबो नाही, भार मध्य बही पारिबो नाही। आज महाप्रभु सते जेपरि हालुका होई जाइछंती। आमे जानिछि दर्शक बंधु जय जगन्नाथ जय रघुनाथ। महाप्रभु अवलोक नेत्र रे शशिसूर्य नेत्र आज दर्शन देउछंती। बड़दाण्डरे भक्त मानकर हृदयर वेदना को प्रभु परखी नेउछंती। से हटिया ठाकुर से नटिया ठाकुर, तेणु से केते छंद जाने, केड़े छंद जाने लो सही नंद राजार टिके पिलाटी, केड़े छंद जाने लो सही टिके पिला बोले जहाँ को बोलंदे, टिके पिला बोले जहाँ